ଓଡ଼ିଶାରେ ବିଜେପିର ଷ୍ଟାର କ୍ୟାମ୍ପେନର ପୁରୀ କୃଷ୍ଣପ୍ରସାଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରଚାର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଗଡ଼କରୀ ମାଲକାନଗିରିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ପ୍ରଚାର ଗଞ୍ଜାମ ଓ କନ୍ଧମାଳରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଗୋପାଳପୁର କନିଶି ପଡ଼ିଆରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରିଲେ ନବୀନ ଅସିକାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଅପିଲ ଫୁଲବାଣୀରେ ବି କଲେ ପ୍ରଚାର ଆଜି ସନ୍ଧ୍ୟାରେ ଆସିବ ବିଜେଡି ଇସ୍ତାହାର ଇସ୍ତାହାର ପ୍ରକାଶ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋପାଳପୁର କନିଶି ପଡ଼ିଆରେ ପ୍ରଚାର ବେଳେ ମଞ୍ଚରୁ ଘୋଷଣା କଲେ ପାଣ୍ଡିଆନ କହିଲେ ଘରେ ଘରେ ପହଞ୍ଚିବ ବିଜେଡିର ଇସ୍ତାହାର ଆନ୍ଧ୍ରପ୍ରଦେଶରେ ନିର୍ବାଚନ ବେଳେ ଜବତ ହେଲା ପୁଳା ପୁଳା ଟଙ୍କା ଏନ୍ଟିଆର୍ ଅଞ୍ଚଳରେ ଏକ ଚେକ୍ପୋଷ୍ଟ ନିକଟରୁ 8 କୋଟି ଟଙ୍କା ଜବତ ହାଇଦ୍ରାବାଦରୁ ଗୁଣ୍ଟୁର ଯାଉଥିଲା ପାଇପ୍ ବୋଝେଇ ଟ୍ରକ୍ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ୍ ଓଡ଼ିଶା ସୀମାନ୍ତ ଗାରିବା ଜଙ୍ଗଲରେ ନକ୍ସଲ ପୁଲିସ୍ ମହାମୁହିଁ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ନକ୍ସଲ ନିହତ ଅନେକ ନକ୍ସଲ ସାମଗ୍ରୀ ଜବତ ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ୍ ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ଶ୍ରୀମନ୍ଦିର ତିନିଦ୍ୱାର ରୂପା ଛାଉଣୀ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା